ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଦେବକୀ। ଆଜି ମୋ ବାପ ଘରେ ଦିନସାରା କ'ଣ କ'ଣ ସବୁ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ବାପ ଘରେ ରହିଲେ, ଝିଅମାନେ ରହିଲେ ତ ଖାଲି ଖାଆନ୍ତି, ଶୁଅନ୍ତି। ମୁଁ ବି ସେମାନଙ୍କ ଭିତରୁ ଜଣେ, ଯାହାକି ଖାଲି ବାପ ଘରେ ଆସି ଖାଉଛି, ଶୋଉଛି, ଖାଉଛି, ଶୋଉଛି। ସକାଳୁ ଉଠୁଛି, ଖାଉଛି, ପୁଣି ଶୋଉଛି, ପୁଣି ଖାଉଛି, ପୁଣି ଶୋଉଛି। ସେଥିପାଇଁ ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ସାରିଲା ପରେ ମୁଁ ସିମେଇ ଖାଇଥିଲି। ସିମେଇ ଖାଇସାରିଲା ପରେ ଏଇ ଫଳଟି ଆମ ଆଡ଼େ ତ ସଫେତା କୁହାଯାଏ, ଆପଣଙ୍କ ଆଡ଼େ କ'ଣ କୁହାଯାଏ, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଏଇଟା ହେଉଛି ଆମ ଆଡ଼େ ତ ସଫେତା କୁହାଯାଏ। ତାପରେ ଦ୍ୱିପହର ହୋଇଯାଇଥିଲା। ପୁଣି ମୁଁ ଶୋଇ ଉଠି ସାରିଲା ପରେ ପୋହଳା ମାଛ ଝୋଳ ଆଉ ରୋହି ମାଛ ଚଡ଼ଚଡ଼ି ହେଇଥିଲା, ଆଉ ତାକୁ ଦେଇ ଭାତ ଖାଇନେଲି। ଖାଇସାରିଲା ପରେ ଟିକେ ସମୟ ବୁଲିବାକୁ, କାରଣ ମୁଁ ବହୁତ ଟାଇମ୍ ଶୋଇ ନେଇଥିଲି, ସେଥିପାଇଁ ଟିକେ ରାସ୍ତା ଆଡ଼କୁ ଆସିଥିଲି ବୁଲିବା ପାଇଁ। ଦେଖିପାରୁଥିବେ, ଏଇ ଛୁଆଟା ମୋତେ ଆସି ଚକୋଲେଟ୍ ଯାଚୁଛି। ତାପରେ ଚକୋଲେଟ୍ଟିକୁ ନେଇ ମୁଁ ରାସ୍ତା ଆଡ଼କୁ ଦେଖିଲା ବେଳକୁ ବହୁତ ପିଲା ସ୍କୁଲ ବି ଯାଉଛନ୍ତି। ମୁଁ ବି ଭାବୁଛି, ପିଲାବେଳେ ମୁଁ ବି ଏମିତି ସ୍କୁଲ ଯାଉଥିଲି ସାଙ୍ଗମାନଙ୍କ ସହିତ। ଏବେ ତ ପୁଣି ବଡ଼ ହେଇ ବାହା ହେଇ ସାରିଲିଣି। ସେମାନଙ୍କ କଥା ଭାବିଲା ବେଳକୁ ମୋ କଥା ମନେ ପଡ଼ିଯାଉଛି। ଏଇଟା ହେଉଛି ଆମ ରଣକୁଠା ସ୍କୁଲ, ଯାହାକି ଏଇ ଆମ ଘର ପାଖରେ ପଡ଼େ। ତାପରେ ମୁଁ ଏଠି ଆସିଲି, ସମସ୍ତେ ମକା ଛଡ଼ଉଥିଲେ। ମୁଁ ବି ଆସି ଟିକେ ବସି ପଡ଼ିଲି ଷ୍ଟାଇଲ୍ ମାରିବା ପାଇଁ। ତାପରେ ଦେଖିପାରୁଥିବେ, ଏଇ ମକା ଗୁଡ଼ିଏ ସିଝା ହେବ।